ବିଜ୍ଞାନର ଅନେକ ପ୍ଲାଷ୍ଟିକ୍ ଉପକରଣ ଥିଲେ ମଧ୍ୟ ଏହି ଉପକରଣ ଆଜି ବି ଗୁରୁତ୍ୱ ରହିଛି। ପ୍ଲାଷ୍ଟିକ୍ ବସ୍ତୁ ଗୁଡ଼ିକର ବ୍ୟବହାର ଅଧିକ ସକ୍ରିୟ ହେଉଥିବା ବେଳେ ସେହି ଗ୍ରାମାଞ୍ଚଳରେ ରହିଥିବା କୁଟୀର ଶିଳ୍ପ ସହିତ ସମ୍ପର୍କିତ ଥିବା ଏହି ଦ୍ରବ୍ୟ ମାର୍କେଟିଂ ପାଇଁ ବର୍ତ୍ତମାନ ଯାଉଛି ଲାଇନପଡ଼ା ହାଟକୁ। ଆମେ କଥା ହେବା ଭାଇଙ୍କ ସହିତ, କ'ଣ ତାର ନାଁ ରହିଛି ଆଉ କେଉଁ ଗାଁ କ'ଣ କେବେଠାରୁ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି? ସାର୍ ଆପଣଙ୍କ ନାଁ କ'ଣ? ସାର୍ ଆଚ୍ଛା, କେବେଠୁ ସାର୍ ଆପଣ ଏ କାର୍ଯ୍ୟ ଯେଉଁ ଭୁଗା ବା ଯେଉଁ ଭୁର୍କି ଯାହା ଆମର କନ୍ଧମାଳ ଭାଷାରେ କୁହାଯାଏ, ଆଗରୁ ଆପଣଙ୍କର ବାପା କହୁଛନ୍ତି? ଆଚ୍ଛା, ଆପଣଙ୍କୁ କିଛି ଲୋନ୍ ପାଇଁ ଆପଣ କେବେ ଆବେଦନ କରୁଛନ୍ତି? ଶିଳ୍ପର କୁଟୀଶିଳ୍ପ ବିକାଶ କରିବା ପାଇଁ କିଛି ଲୋନ୍ ସରକାର ଆବେଦନ କରିଛନ୍ତି? ଆଚ୍ଛା, ନିହାତି ଭାବରେ ଆମେ ଶୁଣିପାରିଲେ ବର୍ତ୍ତମାନ ଏସବୁ ଗାଁ ଗଣ୍ଡାରେ ଯେଉଁ ରହିଛି କୁଟୀରଶିଳ୍ପ, ଏଇ କୁଟୀରଶିଳ୍ପର ବିକାଶ ପାଇଁ ସରକାର ବର୍ତ୍ତମାନ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ବିଜେପି ସରକାର ବର୍ତ୍ତମାନ ଆସିଛନ୍ତି, ଗ୍ରାମାଞ୍ଚଳର ପ୍ରତ୍ୟେକ ଭାଇମାନଙ୍କର ଇକୋନୋମିକାଲ୍ ଡେଭଲପମେଣ୍ଟ କରିବା ପାଇଁ ତାଙ୍କୁ କିଛି ଲୋନ୍ ଦେବାର ବ୍ୟବସ୍ଥା କରାଯାଉ। ଏ ଭାଇ, ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଶଙ୍କରାଖୋଲରୁ ବର୍ତ୍ତମାନ ସେ ଲାଇନ୍ ପଡ଼ା କିଛି ଦ୍ରବ୍ୟ ନେଉଛନ୍ତି, ଯେଉଁ ଦ୍ରବ୍ୟଗୁଡ଼ିକ ଆମର ଘରକରଣା ଦ୍ରବ୍ୟ, ପୂଜା ପଦ୍ଧତି, ଜାନିଯାତ୍ରା ଏବଂ ବିଭିନ୍ନ ପ୍ରକାର ଗୁଡ଼୍ସ ଯାହା ରହିଛି ଆପଣ ଦେଖିପାରୁଛନ୍ତି। ଇଲିଆକୁ କେମିତି ଭାବରେ ଯେଉଁ ଖଇଠାରୁ ଅଲଗା କରାଯିବ ତା'ର ପୁରା ଚିତ୍ର ଆମେ ଆପଣ ଦେଖାଉଛୁ। ତେଣୁ ନିବେଦନ ରହୁଛି ଭାଇଙ୍କର ବିକାଶ ପାଇଁ, ଭାଇଙ୍କର ଯେଉଁ ଇକୋନୋମିକାଲ୍ ଡେଭଲପମେଣ୍ଟ ଯଦି କିଛି ଲୋନ୍ ଦିଆଯାଏ, ଏପରି ଭାଇ ଜଣେ ଜିଲ୍ଲାରେ ବା ରାଜ୍ୟରେ କେତେ ଏପରି ଭାଇ ଅଛନ୍ତି ଯେଉଁମାନେ କି ଗ୍ରାମାଞ୍ଚଳକୁ ସକ୍ରିୟ କରୁଛନ୍ତି କୁଟୀରଶିଳ୍ପ ବିକାଶ ନାହିଁ, ତେଣୁ କଟେଜ୍ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ପାଇଁ ଭାଇଙ୍କୁ କିଛି ଯଦି ଲୋନ୍ ଦିଆଯାଏ ତାହେଲେ ଭାଇଙ୍କର ଇକୋନୋମିକାଲ୍ ଡେଭଲପମେଣ୍ଟ ଭଲ ହୋଇପାରିବ। ପ୍ରେଜେଣ୍ଟ ବାଏ ସ୍କେଟ୍ ଫାଉଣ୍ଡେସନ୍ ଆମର ଶଙ୍କରାଖୋଲ ସେ ଦେଇ ଆସୁଛନ୍ତି, ଗାଁ କ'ଣ ପଚାରିବ ସାର୍? ଆପଣଙ୍କ ଗାଁ ନା ସାର୍? ଡୋବମାହା। କେଉଁ ବ୍ଲକ ଏଇଟା? ନୂଆଗାଁ। ଆଚ୍ଛା ଆଚ୍ଛା, କିଏ ନୂଆଗାଁ? କଞ୍ଜାମଣ୍ଡି ନୂଆଗାଁରୁ ବର୍ତ୍ତମାନ ସିଏ ଆସୁଛନ୍ତି ସେଇ ବ୍ଲକରୁ, ଚକାବାଦ ବ୍ଲକ, ଏକ ବିକାଶକୁ ଆଗକୁ ନେବା ପାଇଁ। ଆଜ୍ଞା, ଏ ଯେଉଁ ଆପଣଙ୍କର ଶିଳ୍ପର ବିକାଶ ପାଇଁ କେବେ ଲୋନ୍ କରିଛନ୍ତି? କ'ଣ କହିବେ ଆମ ମାଧ୍ୟମରେ କୁହନ୍ତୁ। ଲୋନ୍ ଟିକେ ହେଇଥିବା ବେଲେ ଆଉ ଟିକେ ଭଲ ହେଇଥିବ ବୋଲି ମୋର ଭାବନା। ନିଶ୍ଚିତ ଭାବରେ ଭାଇ କହୁଛନ୍ତି ଯଦି ତାଙ୍କୁ ଲୋନ୍ ଦିଆଯାଏ ସେ ଆଉ ଟିକେ ନିଶ୍ଚିତ ଭାବରେ ସାକାର କରିପାରିବେ ତାଙ୍କର ଇକୋନୋମିକାଲ୍ ବୁମ୍କୁ। ଇକୋନୋମିକାଲ୍ ରିଲେଟେଡ୍ କଟେଜ୍ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସ୍ପେଶାଲ୍ ପ୍ରେଜେଣ୍ଟେସନ୍ ବାଇ ସ୍କେଟ୍ ଫାଉଣ୍ଡେସନ୍। କଞ୍ଜାମଣ୍ଡି ନୂଆଗାଁରୁ ଚକାବାଦ ବ୍ଲକର ଲାଇନ୍ ପଡ଼ା ସାଇକେଲର ଭାଇ ଆସୁଛନ୍ତି, ଦେଖିପାରୁଛନ୍ତି ଇକୋନୋମିକାଲ୍ ପ୍ରେସର୍ ଏବଂ ଟେନସନ୍ର ସେ ଦୃଶ୍ୟ।